ଆର୍ଯ୍ୟବର୍ତ୍ତର ଜ୍ଞାନଗୁଣୀ ବିଚାରକ ମଣ୍ଡଳୀକୁ ମୋ ହୃଦୟ କଣ୍ଠର ପ୍ରଣାମ ତଥା ମୋର ସମସ୍ତ ସହପ୍ରତିଯୋଗୀଙ୍କୁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଆଜିକାର ବିଚାରର ବିଷୟବସ୍ତୁ ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ ବିଷୟକୁ ସମସ୍ତଙ୍କୁ ସ୍ୱାଗତ। ହେ ବିଚାରକ ମଣ୍ଡଳୀ, ମୁଁ ଆଜି ମୋର ବିତର୍କର ବିଷୟକୁ ଏକ ଛୋଟ ଉପାଖ୍ୟାନରୁ ଆରମ୍ଭ କରିବି। Education brings us from dark to light. ଶିକ୍ଷା ଆମକୁ ଅନ୍ଧାରରୁ ଉଜ୍ଜ୍ୱଳତା ଆଡ଼କୁ ଟାଣିନିଏ। କହିବାର ଅର୍ଥ, ଶିକ୍ଷା ମନୁଷ୍ୟକୁ ଏକ ଉତ୍ତମ ସାମାଜିକ ପ୍ରାଣୀ ରୂପେ ଗଢ଼ିବା ସହ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ବାଟ ଦେଖାଏ। Without education, a man is just like a riderless ship in the sea. ଚାଳକ ବିହୀନ ଜାହାଜର ଅବସ୍ଥା ସମୁଦ୍ର ମଧ୍ୟରେ ଯାହା, ଶିକ୍ଷା ବ୍ୟତୀତ ମନୁଷ୍ୟ ଜୀବନ ସମାଜ ମଧ୍ୟରେ ତାହା। ଏଣୁ କହିବାର ଅର୍ଥ, ଶିକ୍ଷା ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶିକ୍ଷା ଗ୍ରହଣ କରିବା କିପରି? ଶିକ୍ଷା ସାଧାରଣ ଆମେ ବିଦ୍ୟାଳୟରୁ, ସମାଜରୁ ଓ ପରିବାରରୁ ଗ୍ରହଣ କରିଥାଉ। କିନ୍ତୁ ଶିକ୍ଷା ଗ୍ରହଣର ଶ୍ରେୟ ବିଦ୍ୟାଳୟକୁ ଯାଇଥାଏ। କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କର ଶିକ୍ଷା ଗ୍ରହଣର ଦକ୍ଷତା ସମାନ ହୋଇନଥାଏ। ଏଣୁ ଶିକ୍ଷା ଗ୍ରହଣ ପାଇଁ ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଏକ ଶ୍ରେଷ୍ଠ ଭୂମିକା ଗ୍ରହଣ କରିଥାଏ। ଚାଣକ୍ୟ ତାଙ୍କର ଏକ ଶ୍ଲୋକରେ କହିଛନ୍ତି, ମାତୃଶତ୍ରୁ ପିତା ବୈରୀ ଯେନ ବାଳ ନପାଚତ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। ଏହାର ଅର୍ଥ, ଯେଉଁ ପିଲାମାନେ ବିଦ୍ୟା ଗ୍ରହଣ କରନ୍ତି ନାହିଁ, ସେ ତାର ମାତାର ଶତ୍ରୁ ପାଲଟିଯାଏ, ପିତା ତା ପାଇଁ ବୈରୀ ହୁଏ, ସଭାରେ ତାକୁ ସମ୍ମାନ ମିଳେ ନାହିଁ, ଯେପରି ହଂସଗଣଙ୍କ ମଧ୍ୟରେ ବଗ ଶୋଭା ପାଏ ନାହିଁ। ଏଣୁ ବିଦ୍ୟା ମନୁଷ୍ୟର ମାନ ସମ୍ମାନ ବୃଦ୍ଧି କରିଥାଏ। ଏଣୁ ବିଦ୍ୟା ମନୁଷ୍ୟ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ। ଏଣୁ ଏହାକୁ ଗ୍ରହଣ କରିବା ସ୍ଥାନ ବି ଉତ୍ତମ ଶୈକ୍ଷିକ ବାତାବରଣରେ ପରିପୂର୍ଣ୍ଣ ହେବା ଦରକାର। କହିବାର ଅର୍ଥ, ବିଦ୍ୟାଳୟଟି ଏଭଳି ଭିତ୍ତିଭୂମିରେ ପୂର୍ଣ୍ଣ ହୋଇଥିବା ଦରକାର, ଯେଉଁଠି କୋମଳମତି ଶିଶୁଟିଏ ଆନନ୍ଦପୂର୍ବକ ବାତାବରଣରେ ବିଦ୍ୟା ଗ୍ରହଣ କରିବ। ବିଦ୍ୟା ଗ୍ରହଣ ତା ମନକୁ କଷ୍ଟଦାୟକ ହେବ ନାହିଁ। ଶିକ୍ଷା ଗ୍ରହଣ ପାଇଁ ତା ମନରେ ସତ ଆଗ୍ରହ ସୃଷ୍ଟି ହେବ। ସୁନ୍ଦର ଲୋକକଥା ଅଛି, ମନଟି ଯାହାର ରଙ୍ଗା, ଗାଡ଼ିଆ ତା ପାଇଁ ଗଙ୍ଗା। ଅର୍ଥାତ୍ ମନ ଆନନ୍ଦିତ ଥିଲେ ଗାଡ଼ିଆ ପାଣି ବି ଗଙ୍ଗା ଜଳ ଭଳି ମନେ ହୁଏ। ଏଣୁ ବିଦ୍ୟାଳୟର ଭିତ୍ତିଭୂମି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଥାଏ। ପିଲାଟିଏ ପ୍ରଥମେ ଶ୍ରେଣୀଗୃହକୁ ପ୍ରବେଶ କରିବା କ୍ଷଣି ତା ପାଇଁ ଦରକାର ଏକ ସୁଦୃଢ଼ ଶ୍ରେଣୀଗୃହ, ଯାହାକି ଶିକ୍ଷଣ ଭିତ୍ତିକ ଚିତ୍ରରେ ପରିପୂର୍ଣ୍ଣ ହୋଇଥିବ, ଯାହାକି ପିଲାଟିକୁ ଶିକ୍ଷଣ ବାତାବରଣକୁ ଟାଣି ନେଉଥିବ। ଖେଳିବା ପାଇଁ ଖେଳ ପଡ଼ିଆ, ମନପସନ୍ଦିଆ ଖେଳ ସାମଗ୍ରୀ, ଦକ୍ଷ ଓ ଛାତ୍ରଛାତ୍ରୀ ବତ୍ସଳ ଶିକ୍ଷକ, ସୁନ୍ଦର ଓ ମଜବୁତ ଆସବାବପତ୍ର, ଆକର୍ଷଣୀୟ ପୁସ୍ତକ। ଆଧୁନିକ ଯୁଗରେ ଶିକ୍ଷାର ମାନ ବଢ଼ାଇବା ସକାଶେ computer lab, science laboratory, library, study room, news reading room, discussion hall ଇତ୍ୟାଦି। ପିଲାଙ୍କ ମଧ୍ୟରେ ଶିକ୍ଷଣ ହାରକୁ ବଢ଼ାଇବା ପାଇଁ ଦକ୍ଷତା ମାପକ ପରୀକ୍ଷା, କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାରର ବ୍ୟବସ୍ଥା। ଏଥିସହିତ NCC, red cross, house system ଭଳି ବ୍ୟବସ୍ଥା ଶିକ୍ଷଣ ପରିବେଶକୁ ଆହୁରି ଅଧିକ ବଢ଼ାଇଥାଏ। ଏଣୁ ସୁରଭି ମାଧ୍ୟମରେ ମୁଁ ଆଜି ମୋର ଗୁଣୀ ବିଜ୍ଞ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରେ କି ଶିକ୍ଷଣ କ୍ଷେତ୍ରରେ ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷା ପ୍ରଦାନ କର। ଓଡ଼ିଶା ସରକାରଙ୍କ 5ଟି ସିଷ୍ଟମ୍ ମାଧ୍ୟମରେ ଶିକ୍ଷାଦାନ ତଥା ସ୍ମାର୍ଟ କ୍ଲାସ୍ ଆଦି ଅଧିକାଂଶ କ୍ଷେତ୍ରରେ ପିଲାଙ୍କ ମଧ୍ୟରେ ଶିକ୍ଷଣ ଉତ୍ତମ ଭିତ୍ତିଭୂମି ଶିକ୍ଷା ଗ୍ରହଣ ଦକ୍ଷତା ହାର ବୃଦ୍ଧି କରିଛି। ଏଥିରୁ ସୃଷ୍ଟି ପ୍ରମାଣିତ ହେଉଛି, ଉତ୍ତମ ଭିତ୍ତିଭୂମି ଶିକ୍ଷା ଗ୍ରହଣ ଦକ୍ଷତା ହାର ବୃଦ୍ଧି କରୁଛି। ଏତିକି ମୋର ବକ୍ତବ୍ୟ।